ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା, ନିଲମ୍ବିତ ହେଲେ ପିଏସ୍ଓ ମିତ୍ର ଭାନୁ ଦେଓ। 50 ଅଗ୍ନିଶମ ସେବା କର୍ମଚାରୀଙ୍କ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ 2023 ଶିକ୍ଷା ମନ୍ତ୍ରଣାଳୟକୁ ବି ରେକର୍ଡ 1.12 ଲକ୍ଷ କୋଟି ଟଙ୍କା। ବଜେଟ୍ ପ୍ରତିକ୍ରିୟା, ଏସ୍ଓକେଏମ୍ କହିଲା ରାଷ୍ଟ୍ର ନିର୍ମାଣର ରୋଡ୍ମ୍ୟାପ୍, ମମତାଙ୍କ ଭାଷାରେ ଜନବିରୋଧୀ ଓ ସୁବିଧାବାଦୀ, କଂଗ୍ରେସ କେଜରିୱାଲ, ବିଆର୍ଏସ୍ କହିଲେ ଦିଗହୀନ। ସମସ୍ତ ବର୍ଗଙ୍କ ଆଶା ଆକାଂକ୍ଷା ପୂରଣ କରିବାକୁ ସକ୍ଷମ ହେବ ବଜେଟ୍, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଅର୍ଥନୈତିକ ସର୍ଭେ ରିପୋର୍ଟ, ଦେଶର ଅଭିବୃଦ୍ଧି ହାର 6-6.8% ହୋଇପାରେ, ହିଣ୍ଡେନବର୍ଗ ରିପୋର୍ଟରେ ଯାଞ୍ଚ କରିବେ ଅଷ୍ଟ୍ରେଲିଆ ସରକାର। କୋଲକାତା ପୋଲିସ ବିରୁଦ୍ଧରେ ହାଇକୋର୍ଟ ଗଲେ ପରେଶ ରାଉଲ। ଓବିସି ଏସ୍ସିବିସି ଜନଗଣନା ରାଜ୍ୟ ସରକାର କରୁନାହାନ୍ତି, କହିଲା ଭାଜପା ଓଡ଼ିଶା। ଚେକ୍ ବାଉନ୍ସ ଭଳି ସମସ୍ୟାର ବଞ୍ଚିବା ପାଇଁ କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ନିୟମ। ପରିଚୟ ପତ୍ର ଭାବେ ମଧ୍ୟ ବ୍ୟବହାର କରିହେବ ପ୍ୟାନ୍ କାର୍ଡ, ଭାରତ ସରକାର। ବଜେଟ୍ ଭାଷଣ ପରେ ନିବେଶକଙ୍କୁ ଲାଗିଲା ଝଟକା, ଗୋଟିଏ ଦିନରେ ବୁଡ଼ିଗଲା 3.64 ଲକ୍ଷ କୋଟି ଟଙ୍କା। ଫେବୃଆରୀ 6 ଏମ୍ସିଡି ନିର୍ବାଚନ, ଦିଲ୍ଲୀ। ଭାରତୀୟ ବାୟୁସେନା ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଏୟାର ମାର୍ଶାଲ ଏପି ସିଂହ। ମୁର୍ବି ଝୁଲାପୁଲ ଭୁଷୁଡ଼ିବା ମାମଲା, ଓରେଭା ଗ୍ରୁପ୍ ଏମ୍ଡିଙ୍କ ଆତ୍ମସମର୍ପଣ, ଗୁଜରାଟ। ଜାମ୍ମୁ କାଶ୍ମୀରର ଗୋଲମାର୍ଗ ଏରିଆରେ ବଡ଼ ଧରଣର ହିମସ୍ଖଳନ ଘଟିଛି, ଜଣେ ମୃତ, 2 ନିଖୋଜ ବିଦେଶୀ ନାଗରିକ। ବିଷାକ୍ତ କେମିକାଲ କବଳରେ 500 କୋଟି ଲୋକ, ପ୍ୟାକେଟ୍ ଫୁଡ୍, ଚିପ୍ସ, କୁକିଜ୍, କେକ୍ କାରଣରୁ ଦୁର୍ବଳ ହେଉଛି ହାର୍ଟ, ଚେତାବନୀ ଜାରି କଲା WHO ୟାନି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ସପ୍ତାହ ମଧ୍ୟରେ 600 କୋଟି ପାର, ବିଶ୍ୱବ୍ୟାପୀ ପ୍ରଶଂସା ସାଉଣ୍ଟୁଛି ପଠାନ।